ଭାରତ ଚୀନ ସୀମାର ଲଦାଖ ନିକଟସ୍ଥ ଗଲୱାନ ଉପତ୍ୟକାରେ ଦୁଇ ପକ୍ଷ ଯବାନଙ୍କ ମଧ୍ୟରେ ସଂଘର୍ଷ ବେଳେ ଶହୀଦ ଭାରତୀୟ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଲିଆପାଳଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଠାରେ ଦେଭୋଗ ପଞ୍ଚାୟତର କୃପାଜଳ ମହିଳା ସଂଗଠନ ଏହି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ମହିଳାମାନେ ହାତରେ ପ୍ଲାକାର୍ଡ ଧରି ରାଲି କରି ଶହୀଦ ଯବାନ ଅମର ରହେ ନାରା ଦେଇଥିଲେ। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହିତ 108 ଦୀପ ଜାଳିଥିଲେ। ଚୀନର ନୃଶଂସତା ପାଇଁ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ତିରସ୍କାର କରିବା ସହ ଚାଇନା ଛି ଛି ଚାଇନା ହାଏ ହାଏ ନାରା ଦେବା ସହ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯବାନ ମାନେ ଶହୀଦ ହୋଇଯାଇଥିଲେ ସେମାନଙ୍କ ପାଇଁ ଆମେ ଆଜି 108 ଦୀପ ଜଳାଇଛୁ। ଆଉ ଆମ ଦେବକ ଛକ ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରା କରି ଯାଇଥିଲୁ ଏବଂ ସେଠାରେ ଚୀନର ରାଷ୍ଟ୍ରପତିଙ୍କ ପୁଷ୍ପପତ୍ରା କରି ଆମେ ଦାହ କରିଛୁ। ଏହି ଅବସରରେ ଚୀନ ସାମଗ୍ରୀ ବ୍ୟବହାର କରିବେ ନାହିଁ ବୋଲି ଶପଥ ନେଇଥିଲେ। ବିଭିନ୍ନ ଦୋକାନ ବୁଲି ଦୋକାନୀ ଓ ଗ୍ରାହକମାନଙ୍କୁ ଚୀନ ନିର୍ମିତ ସାମଗ୍ରୀ ଆଦି ବର୍ଜନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଦୋକାନ ମାନଙ୍କୁ ସମସ୍ତଙ୍କୁ ବୁଝେଇଛୁ ଯେ କେହି ବି ଆଜି ପାଖରୁ ଚୀନର ଜିନିଷ କେହି ବ୍ୟବହାର କରିବେ ନାହିଁ କି ଆମେମାନେ ବି ଶପଥ ନେଇଛୁ ଯେ କେହି ଚୀନର ଜିନିଷ ଆମେ ବ୍ୟବହାର କରିବୁ ନାହିଁ। ଏହାଦ୍ୱାରା ଚୀନର ଅର୍ଥନୀତି ପ୍ରଭାବିତ ହେଲେ ତାହା ହିଁ ଶହୀଦ ଯବାନଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ହେବ ବୋଲି ସଂଗଠନର ମହିଳାମାନେ କହିଛନ୍ତି। ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଚୀନ ଏବଂ ଭାରତ ମଧ୍ୟରେ ଯେଉଁ ଯବାନମାନେ ଶହୀଦ 20 ଜଣ ଯବାନ ଶହୀଦ ହୋଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ କୃପାଜଳ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ 108 ଦୀପ ଜାଳିଛୁ। ଚୀନର ରାଷ୍ଟ୍ରପତିଙ୍କର ପୁଷ୍ପପତ୍ରିକା ଦାହ କରିଛୁ। ଆଜିଠୁ ସଂକଳ୍ପ ନେଇଛୁ ଆମେ ଆଉ ଚୀନର ଜିନିଷ ବ୍ୟବହାର କରିବୁ ନାହିଁ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।